जय जगन्नाथ। ज्योतिर्विद रोटरियन डॉक्टर प्रमोद पात्र भाग्यफल कार्यक्रम कर्मकर्ता मानक तरफरु के न्यूज टीवी परिवार तरफरु ओ मो निज तरफरु समस्त दर्शक बंधु मानक स्वागत करु आरंभ करिबा हमर कार्यक्रम बीज मंत्ररु सर्वमंगल मांगल्ये शिव सर्वात साधिके शरण्ये त्र्यंबके गौरी नारायणी नमस्तुते शरणागत दीनार्थ परित्राण परायणे सर्वस्वात्य हरे देवी नारायणी नमस्तुते सर्व बाधा प्रसंबनम त्रोकेश क्लेश परि हरि ओम तत्सत ओम शांति शांति शांति। बजार मिले ना आज्ञा आपण शुणुंट शांति कौन बजार मिले कहीं आणले कौटू 10 ग्राम 5 ग्राम कोटिपति बिल ग्रेड को कहतु अंबानी साहेब को कहतु ना आज्ञा इटा केवल भगवान को पाखे गडरेज भितर लकर भितर गंताघर भितर सीमित प्रत्येक दर्शक बंधु मान को मोर विनीत अनुरोध आपण मैने सका उठिले शोला बेले गोटे मिनट भी नहीं आज्ञा मंत्र जा देवी सर्वभूतेषु शांति रूपेण संस्थिता नमस्तस्यै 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 नमः नमः शांति टू बड़ जिनस किछि नै आज्ञा बारिपटे पनीपरिया सनफ्लावर तेल थिबो तरकारी करिवो टेस्ट डा लुण रे थ्री फेज बा सिंगल फेज इलेक्ट्रिसिटी आनिमे फ्यूज वायर एतकि ब्लैक मॉडल फिलिप्स ग्रीन मॉडल्स राली बैसाइकल किणतु 5000 10000 देकि टंका हला वाल टिप शांति हला जीवन मुख्य जिनस शांति नथिले कि सेथिपाय मो कथा नै आज्ञा आपण जोटा मो प्रामाणिक तथ्य सहित उपस्थापन यूएन यूनाइटेड नेस अफ ऑर्गेनाइजेशन कहीं कला शांति प्रतिष्ठापाई देश विभिन्न देश मध्य सहयोग सहमति शांति प्रतिष्ठापाई यूएन हो सेथिरे पुणी स्थायी अस्थायी सभ्यपाई राजनीति चलते कि आपण मन भितर प्रश्न मु आंतरिकतार सहित के न्यूज टीवी को धन्यवाद देवी बा संस्थार प्रतिष्ठाता को आंतरिकतार सहित धन्यवाद देवी जे समस्त प्रकार मान राज्य स्तरीय जातीय स्तरीय विद्युत गणमाध्यम को अतिक्रम कर कठोर परिश्रम कर दूरदृष्टि संपन्न यही जो भाग्यफल कार्यक्रम दिने आगुरु आसंता काल फलाफल आज संध्या 6:30 रे प्रसारण 6:30 रु आसंता 6:30 पर्यंत से चलला आपण यूट्यूब देखिले किंतु प्रथम कथा प्रश्न आज्ञा आज्ञा बेले बेले प्रश्न आमर किसी हो समस्त गोटे धारणा कौन जे आज्ञा आपण घर देखिए टीवी देखुवे जाला छुआ गोटे मिनिट हो 5 मिनिट हो 15 मिनिट गोटे बापा गोटे माँ औरस रु जन्म होते ए तोर मकर मोर मकर राशि टी देखिदे आज्ञा सृष्टिकर्ता सृष्टि की जितने तैयार कले गोटे गचर जोड़िए पत्र ठीक कले आज्ञा जोड़िए पत्र आ मनुष्य को कमी करदे मुझे आप विश्वास करेंगे ना आज्ञा मनुष्य ठार अविश्वासी जाति यही दुनिया रे कहीं नथापि ताश्वास थापा बिना आमर ना अन्य जाति करुचना ना मुली मु प्रामाणिक तथ्य सहित जब प्रमाणित करी आप विश्वास करेंगे ना आपण कह आर्द्रता भगवान सृष्टि उष्मता भगवान सृष्टि जानवे कमी बरफ को हाथ में धरले आर्द्रता कथा अनुभव करेंगे निआं को हाथ में धरले उष्मता करेंगे ये दुटा जाक भगवान सृष्टि भल आंद क्या मनुष्य दुनिया दुई दिन अतिथि आज्ञा दुई दिन अतिथि अर्थ अजणा अतिथि जी आसे अतिथि अजणा अतिथि जी पलाए सी अतिथि कोरोना कोविड कथा कहूनी आज्ञा ये तिराचरित प्रथा भाव चली अजणा अतिथि आसवापी यही मनुष्य भगवान द्वारा जी सृष्टि 9 मास आगु जाणीहब अजणा अतिथि पलैवापी 9 सेकेंड पूर्व जापर आज्ञा डाक्तर जापर चिकित्सक ये सब परमिनेशन एंड कम्बिनेशन आपण भावुं ज्योतिष भाग्य बदल देव ना आज्ञा आम जो गाणितिक हिसाब कौच कौन कौचु आज्ञा जदि आम कार भाग्य बदल था प्रथम निज भाग्य निज पर भाग्य तापर आपणकर भाग्यफल कार्यक्रम कहीं प्रचार कर मार्गदर्शक दिग्दर्शक जस्ट लाइक ए जीपीएस
ଆପଣ ଜଣେ ଲୋକ ଆଟଲାସ୍ ତିଆରି କଲା ପୃଥିବୀର, ଭାରତବର୍ଷର, ଓଡ଼ିଶାର। ସିଏ ସ୍ଥଳପଥରେ ଯିବ, ଜଳପଥରେ ଯିବ, ଆକାଶ ପଥରେ ଯିବ, କାହିଁକି GPSଟା ଲଗାଉଛି? ତୁ ତ ନିଜେ ଆଟଲାସ୍ ତିଆରି କରୁ। ଇଏ ମାର୍ଗଦର୍ଶକ ଦିଗ୍ଦର୍ଶକ, ଆମେମାନେ ଆପଣଙ୍କୁ ମାର୍ଗଦର୍ଶକ ଦିଗ ଏମିତି କରନ୍ତୁ ସେମିତି କରନ୍ତୁ ଦବା ଲୋକ ସିଏ ଆଜ୍ଞା, ଆମେ ବି ତା ପାଖରେ ଭିକାରୀ। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, କାହିଁକି ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛି, ମୁଁ ତ କୌଣସି ଗଣମାଧ୍ୟମ ବିଦ୍ୟୁତ ଗଣମାଧ୍ୟମରେ 21 ବର୍ଷ ହେଲା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପାରିଶ୍ରମିକ ନିଏ ନାହିଁ। କିନ୍ତୁ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ କର୍ମଫଳ ଭୋଗିବାକୁ ଏଠିକି ଆସିଛନ୍ତି, ଭଗବାନ ଆସୁଛନ୍ତି ଆଜ୍ଞା। ଆପଣ କ'ଣ, ମୁଁ କ'ଣ ଆଜ୍ଞା? କାହିଁକିନା ମୁଁ ଆପଣଙ୍କୁ କହିଲି ଯେ ମକର ରାଶି ହେଇଥିବ, ଯୋଡ଼ିଏ ପତ୍ର ନାହିଁ ଆଉ ଯୋଡ଼ିଏ ଲୋକ ଠିକ୍ ହେଇଯିବ ଆଜ୍ଞା। ଗୋଟିଏ ବାପା ମା' ଯୋଡ଼ିଏ ସନ୍ତାନ ଜନ୍ମ କରିଥିବେ ଆଜ୍ଞା, ଆମେ ଟ୍ୱିନ୍ସ ଆଜ୍ଞା, ଜାହାଣା ପିଲା ଆଜ୍ଞା, ମିଣ୍ଟୁଟେ ତଫାତ୍ ଆଜ୍ଞା। ମିଣ୍ଟୁ ଥିଲେ କ'ଣ ହେଇଯିବ? ବଟକୁଷ୍ଠ ଲେଖିବେ, BATA ବଟ KRIS ଲେଖିଲୁକୁ ଟିରେ ବାଡ଼ି ଛାଡ଼ିଦେଲେ ବାଳକୃଷ୍ଣ ହେଇଯିବ। ବଟକୃଷ୍ଣ ଜେଲ୍ରେ ଥିବ, ବାଳକୃଷ୍ଣ ରିଲିଜ୍ ଅର୍ଡ଼ର ନେଲେ ମିଳିବନି। ବଟକୃଷ୍ଣର ଏକାଉଣ୍ଟ ଥିବ, ବାଳକୃଷ୍ଣର ଚେକ୍ ଥିଲେ ବାଉଚ୍ ହେଇଯିବ। ସେଇ ଯେଉଁ ଗୋଟିଏ ଦ ଡିଫରେନ୍ସ ବିଟୱିନ୍ ପାସ୍ ଆଣ୍ଡ ଫେଲ୍ ଇଜ୍ ଗୋଟେ ଡିଫରେନ୍ସ ବିଟୱିନ୍ 29 and 30। ସବୁ ବିଷୟରେ 30 ଆଣିବେ, ଗୋଟାକରେ 29 ଆଣିଲେ ଫେଲ୍, ଏକା କେମିତି ହେଇଯିବ? ଆପଣମାନେ କହିଦେଉଛନ୍ତି ଏକା ବୋଲି, ନାହିଁ ଆଜ୍ଞା ମୁଁ ଏକମତ ହେଇପାରିବିନି, କ୍ଷମା କରିବେ। କାହିଁକିନା ମୋତେ 75 ବର୍ଷରେ ମୁଁ ପଦାର୍ପଣ ହେବାକୁ ଯାଉଛି 25 ଜୁନ୍‌ରେ, କାହିଁକିନା 25/6/1947 ମୋର ଡେଟ୍ ଅଫ୍ ବାର୍ଥ। ମୋର ଯେଉଁ ଅଭିଜ୍ଞତା, 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 21 ବର୍ଷ ହେଲା TVରେ କହୁଛି, ମୁଁ କେମିତି ମାନିବି? ମାନିବା ପାଇଁ ତ ଗୋଟେ ଥିବାର ଅଛି ନା ମାନଦଣ୍ଡ। ତେଣୁକରି ଆପଣଙ୍କୁ ଯଦି ମୁଁ କହିବି ଯୋଡ଼ିଆ ମଣିଷ ଗୋଟେ, ଗୋଟିଏ ବାପା ମା' ହବ କହିଦେଲେ ବିଶ୍ୱାସ କରେ? କହୁଛି ପ୍ରମୋଦ ପାତ୍ର, କହୁ ନାହିଁ ଆଜ୍ଞା, ପ୍ରାମାଣିକ ତଥ୍ୟ ଓକିଲାତି। ଜଷ୍ଟିସ୍ ସୁଡ୍ ନଟ୍ ବି ଡନ୍, ଜଷ୍ଟିସ୍ ସୁଡ୍ ଆପିୟର୍ ଟୁ ବି ଡନ୍, ଆନ୍ଲେସ୍ ଅଦରୱାଇଜ୍ ଅନ୍ ଦ ରେକର୍ଡ଼ସ୍ ଇଟ୍ କ୍ୟାନ୍ ନଟ୍ ଟେକ୍ ଇଣ୍ଟୁ ଆକାଉଣ୍ଟ। ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ଉଚ୍ଚ ଅଦାଲତ ତାକୁ ଗ୍ରହଣ କରିବନି। ପ୍ରାମାଣିକ ତଥ୍ୟ କ'ଣ ଆଜ୍ଞା? ଦୁଇଟା ଲୋକ କେମିତି ହେବ? ଯଦି ହେଉଥାନ୍ତା ଆଧାର କାର୍ଡ଼ ଯିଏ ତିଆରି କରୁଛି ତାକୁ ପଚାରୁନାହାନ୍ତି, ଫଟୋ ଆଇଡେଣ୍ଟି କାର୍ଡ଼ ଯିଏ ତିଆରି କରୁଛି ତାକୁ ପଚାରୁନାହାନ୍ତି, ପାସ୍ପୋର୍ଟ ଭିସା, ତାହେଲେ ଥାମି ଇମ୍ପ୍ରେସନ୍ କାହିଁକି ନେଉଛ ବୃଦ୍ଧା ଆଙ୍ଗୁଠି? ଯଦି ଦୁଇ ଜଣଙ୍କର ବୃଦ୍ଧା ଆଙ୍ଗୁଳି ଠିକ୍ ଥାଆନ୍ତା, ଆପଣ ଡ୍ୟୁଟିକୁ ଗଲେ ଫିଙ୍ଗର ପ୍ରିଣ୍ଟ ପ୍ରେସ୍ କରୁଛନ୍ତି ଆଜ୍ଞା, ଜେଲ୍ରେ ରହିବ ବେଲ୍ରେ ଆଣିଲେ ଥାମି ଇମ୍ପ୍ରେସନ୍, ବ୍ୟାଙ୍କ ଆକାଉଣ୍ଟ କଲେ ଥାମି ଇମ୍ପ୍ରେସନ୍, ପାସ୍ପୋର୍ଟ। ତେଣୁକରି ଯୋଡ଼ିଏ ଲୋକର ଭାଗ୍ୟ ଠିକ୍ ନୁହଁ, ଯିଏ ଯାହା କର୍ମଫଳ ନେଇକି ଆସୁଛି। ଫେରେ ଯଦି ଜ୍ୟୋତିଷ ବିଦ୍ୟାର ଭୁଲ ଭୋଟକ ମୁଁ ବାଛିବି ନା ପ୍ରକାରେ ଆଜ୍ଞା, ଆପଣ ଦେଖନ୍ତୁ ନା ପ୍ରକାରେ ନା ସବୁ ରାଶି ଠିକ୍ ହେଇଥାଉଛି, ର ରା ରି ରୁ ରେ ହେଲେ ତୁଳା ରାଶି, କ କା କି କୁ ହେଲେ ମିଥୁନ ରାଶି, ବହିରେ ଲେଖା ହେଇଛି ଆଜ୍ଞା, ଆପଣ ଦେଖନ୍ତୁ ଜ୍ୟୋତିଷ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଳୋକ 414 କୁହାଯାଇଛି, ଏକା ରାଶି ହେଲେ ରାଜଯୌତୁକ ଉତ୍କୃଷ୍ଟ ମେଳକ। ମୁଁ ତ ଆଜ୍ଞା ଏକମତ ହେଇପାରିବିନି, କ୍ଷମା କରିବେ। ର ରା ରି ରୁ ରେ, ରୁ ରାମ, ରାରୁ ରାବଣ, ରାଜଯୋଟକ ଆଜ୍ଞା, ସମନ୍ୱୟ ଠିକ୍, କରୁ କଂସ, କରୁ କୃଷ୍ଣ, ରାଜଯୋଟକ ଆଜ୍ଞା। ଆଉ ଯୋଡ଼ିଏ ଲୋକର ଭାଗ୍ୟ କେମିତି ଠିକ୍ ହେଇଯିବ? କର୍ମଫଳ ଭୋଗିବା ପାଇଁ ଭଗବାନ ମର୍ତ୍ତ୍ୟପୁରକୁ ଆସନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦୀଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା କରିଥିଲେ ଯେ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଶ୍ରୀରାମଚନ୍ଦ୍ର ନିଜ ସ୍ତ୍ରୀ ବିରହରେ ଦୁଃଖ ପ୍ରକାଶ କଲେ? ସୋ ରାମସ୍ ଲାଇଫ୍ ଇଜ୍ ଏ ଡିଜାଷ୍ଟର ଲାଇଫ୍, କିନ୍ତୁ ତାଙ୍କର ସରଳତା, ତାଙ୍କର ଶୃଙ୍ଖଳତା ଜୀବନ ପାଇଁ ଆମେ ତାଙ୍କୁ ପୂଜା କରୁଛେ। ସିଏ ଏକା ସବୁ, ସିଏ ଗଢ଼ିବେ, ସିଏ ଭାଙ୍ଗିବେ। ଏଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି ସବୁ ହେଉଛି କର୍ମ, ଭାଗ୍ୟଫଳ କହୁଛି ମୁଁ, ଭାଗ୍ୟଫଳ କହିବାକୁ ଆସିଛି ମୁଁ, କର୍ମ ଉପରେ ଜୋର ଦେଉଛି। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ, ବିନା କର୍ମରେ ହେବନି ଆଜ୍ଞା। ବାରିପଟେ ପନିପରିବା ଲଗାଇଥିବେ, ସନ୍ଫ୍ଲାୱାର୍ ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତାର ସେ ତରକାରୀ ହେଇଯିବ? କରିବାକୁ ପଡ଼ିବ, କ୍ରୁଧାତୃ ଆସିଛି, କରିକିରି ପା ଇଜ୍ ଇକ୍ୱାଲ୍ ଟୁ କୃପା, ଡୁ ଆଣ୍ଡ ଗେଟ୍, ଆଣିଲେ ସେଠୁ ହାଉ କେନୁ ଗେଟ୍ ଇଟ୍। ଆପଣ ବାହାରେ ଜନସଭା ହୋଇଥିବେ, ଲକ୍ଷ ଲକ୍ଷ ଲୋକ ଜମା ହେଇଥିବେ ସଭା ସମିତିରେ, କ'ଣ ସମସ୍ତେ ଭୋଟ୍ ଦେବେ ବୋଲି ଗ୍ୟାରେଣ୍ଟେଡ଼ ଆଜ୍ଞା? ନାହିଁ ଆଜ୍ଞା, ଆପଣଙ୍କୁ ତାକୁ ଭୋଟରେ କନଭର୍ଟ କରିବାକୁ ପଡ଼ିବ। ପବନ ଭଗବାନ ସର୍ବବ୍ୟାପୀ,
ପବନ ଯାଉଛୁ ବୋଲି ସେ ପବନକୁ ଡାକି ଆଣି କ'ଣ ସାଇକେଲ ସ୍କୁଟର ଆପଣଙ୍କ ଟାୟାର ମାନେ ଭିତରେ ପୁରେଇଲେ କ'ଣ ପୁରିଛୁ ଆଜ୍ଞା? କରିବାକୁ ପଡ଼ିବ। କର୍ମ ହେଲା ମୁଖ୍ୟ। କର୍ମକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ବା ଭାଗ୍ୟକୁ କର୍ମବାଦୀ ହେବାକୁ ଥିଲେ ମଧ୍ୟ କର୍ମ ହେଲା ନିତ୍ୟାନ୍ତ ଆବଶ୍ୟକ। ପ୍ରାମାଣିକ ତଥ୍ୟ ନଦେଲେ ଆପଣ ମୋତେ ବିଶ୍ୱାସ କରିବେ ଆଜ୍ଞା? ଆପଣ ଟେଷ୍ଟ କରିବେ, କେତେ ପରୀକ୍ଷା ନିରୀକ୍ଷା ଆପଣ କରିବେ କେମିତି ଆଜ୍ଞା? ସୀତା ମା ଲକ୍ଷ୍ମୀଙ୍କ ଅବତାର, ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା। ଜନ୍ମ ହଉ ହଉ ଲାଗିଗଲେ ପରଶୁରାମ ତାଙ୍କ ବିରୁଦ୍ଧରେ ବାହା ହେଇକି, ଜନକ ରଜାଙ୍କର ଝିଅ ଆଜ୍ଞା, ବାହା ହେଇକି ଗଲେ ମାନେ ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା ରାଜନୀତି କରି ହଇରାଣ ହଟକଟା କଲେ, ତାପରେ ଆସିଲେ ବନବାସ, ରାବଣ ଅପହରଣ କରିକି ନେଇଗଲା, ଯୁକ୍ତିସଙ୍ଗତ ପ୍ରାମାଣିକ ତଥ୍ୟ ନେଇ ନିମ୍ନ ଶ୍ରେଣୀର ଲୋକଙ୍କର କଟୁ ସମାଲୋଚନା ଦ୍ୱାରା ତାଙ୍କ ଗର୍ଭବତୀ ଗର୍ଭକୁ ମଧ୍ୟ ସମାଲୋଚନା ପ୍ରଶ୍ନବାଚୀ କରି ଦିଆଗଲା। ତାପରେ ଆଜ୍ଞା ଅଗ୍ନି ପରୀକ୍ଷା ଦେଲେ, ସେଥିରେ ସନ୍ତୁଷ୍ଟ ନୁହଁ, ଗର୍ଭବତୀ ମହିଳା ହିସାବରେ ଗର୍ଭକୁ ଧରିକି ବନ୍ୟକୁ ଗଲେ, ସେସବୁ ପାତାଳ ଚାଲିଗଲେ ଆଜ୍ଞା। କାହାର ସ୍ୱାମୀ ସ୍ତ୍ରୀ ନା ଶ୍ରୀରାମଚନ୍ଦ୍ର ପୁରୁଷ ଭିତରେ ଉତ୍ତମ ପୁରୁଷୋତ୍ତମ, ଯିଏ ଯାହାର କି ସ୍ୱାମୀ ତାଙ୍କୁ ରକ୍ଷା କରିପାରିଲେନି ଅପହରଣ ବେଳେ। ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ, ବିଶିଷ୍ଟ ଯୋଦ୍ଧା, ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ ଆଜ୍ଞା, କିନ୍ତୁ ଯେତେବେଳେ ଶବର ସରଭେଦ କଲା କିଏ ରକ୍ଷା କରିପାରିଲେ ନାହିଁ। ଦଶରଥ ଚାରି ଚାରିଟି ପୁଅ ଆଜ୍ଞା, ପ୍ରାଣବାୟୁ ଉଡ଼ିଲା ବେଳେ ପାଖରେ କିଏ ନଥିଲେ? ଥିଲେ ଆଜ୍ଞା। ଠିକ୍ ସେହିପରି ଆପଣଙ୍କୁ ମୁଁ କହିବି, ବେଶ୍ମ ଇଚ୍ଛା ମୃତ୍ୟୁ, ସରସଜ୍ଜାରେ ରହିଲେ, ସଂକଳ୍ପ କଲେ କେବଳ ଗୋଟାଏ ଲୋକ ଗୋଟାଏ ରାଜ୍ୟ ପାଇଁ, ଅନ୍ୟାୟ ବିରୁଦ୍ଧରେ ମଧ୍ୟ ପାଟି ଫିଟେଇଲେ ନାହିଁ, ଯେଉଁ ରକ୍ତ ପ୍ରବାହିତ ହେଲା ତାଙ୍କ କଷ୍ଟରେ କିଏ ଭାଗ ନେଲେ ନାହିଁ ଆଜ୍ଞା। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ପୁଅ ଅଭିମନ୍ୟୁ ପଶିଗଲେ ଆଜ୍ଞା ଯୁଦ୍ଧ ଭିତରେ, ଫେରସ୍ତ ପାଇଲେ ନାହିଁ, ଆସିପାରିଲେ ନାହିଁ, ଏ ଯେଉଁ କୁଟ ଚକ୍ରାନ୍ତ ଭିତରେ। ଏସବୁ ହେଉଛି କର୍ମ, ଭାଗ୍ୟ ନାହିଁ ଆଜ୍ଞା। କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ, କିନ୍ତୁ ଆପଣ ଆମେ କିଏ ଆଜ୍ଞା? ସମସ୍ତେ କର୍ମ। କିଏ ଆମେ କେଉଁଠି ଜନ୍ମ ହେଲେ, କେଉଁଠି ଥିଲେ, ଆମ ବାପା ମାଆ ଆମକୁ ଡାକି ଆଣିଲେ ଆସ ଏଇଠିକି ବୋଲି, ଯେଉଁଠିକି ଆସିଥିଲେ ସେଇଠି ବାପା ମାଆ ହେଲେ ପ୍ରଥମ ଗୁରୁ, ଡାକି ଆଣିଲେ ଆସ ଆମ ଗର୍ଭରେ ପଡ଼। ତାପରେ ଆମେ ଯେଉଁଠିକି ଆସିଥିଲେ ସେଇଠିକି ଫେରିବା, ସାଧୁ ସନ୍ଥ ଭଗବତ ଗୀତା, ଗୀତା କେବଳ କର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, ଇଜ୍ ନଟ୍ ଓନ୍ଲି ଏ ରିଲିଜିୟସ୍ ବୁକ୍, ଇଜ୍ ଏ କୋଡ୍ ଅଫ୍ କଣ୍ଡକ୍ଟ। ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି ମୋର ଅନୁଭୂତି, ଗୀତା ଇଜ୍ ଏ ପ୍ରୋବ୍ଲେମ୍ ସଲ୍ଭିଙ୍ଗ ମ୍ୟାନୁଆଲ୍, ସମସ୍ୟା ସମାଧାନର ଗ୍ରନ୍ଥ। ଆପଣ ଦେଖୁନାହାନ୍ତି ଆଜ୍ଞା, ଗୀତା ଗୀତାର ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, କେଉଁଠି ଆଜ୍ଞା ଅଛି ହିନ୍ଦୁ ଶବ୍ଦ? ଆମର ହିନ୍ଦୁ ଗ୍ରନ୍ଥ, ଆମର ହିନ୍ଦୁ ଗ୍ରନ୍ଥ କାହିଁ କହିବେ ଆଜ୍ଞା? ହେଉଛି କର୍ମ ସଂହିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ପଢ଼ିପାରିବେ, ଶିକ୍ଷା ଅର୍ଜନ କରିପାରିବେ। ଆପଣ ଭିତରକୁ ଯାଉନାହାନ୍ତି, ଆପଣଙ୍କୁ ବିପଦଗାମୀ କରି ଦିଆଯାଉଛି। ତେଣୁ ଆପଣ କର୍ମ ଭୋଗିବାକୁ ଯେତେବେଳେ ଭଗବାନ ଆସିଲେ ଆମେ ଆସିବାନି ଆଜ୍ଞା। ଆମେ କାହିଁକି ପଣ୍ଡା ପାଣିଗିରି ପାତ୍ର ଘରେ ଜନ୍ମ ହେଲେ ବା ବସ୍ତି ଭାଷା ରେଲୱେ ଷ୍ଟେସନରେ ଶୋଇବା ତାଙ୍କ ଗର୍ଭରେ କାହିଁକି ପଡ଼େନା? ଆମର ସବୁ କର୍ମଫଳ। ଆମେ କେଉଁ ଜୋନିରେ ଜନ୍ମ ହେବା ଇଜ୍ ଏ ପ୍ରି ଅର୍ଡ଼େନ୍ ଆଣ୍ଡ ପ୍ରି ଡେଷ୍ଟିନ୍, ପୂର୍ବ ନିର୍ଦ୍ଧାରିତ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ସଚେତନ କରିବା ପାଇଁ କର୍ମ କରନ୍ତୁ। କର୍ମ ପାଇଁ ଆପଣ ହିଁ ଦାୟୀ ରହିବେ, ପିତାମାତା ଦାୟୀ ରହିବେ ନାହିଁ। ଯିଏ ଯାହାକୁ ଜନ୍ମ କଲେ ଯାହା ବାଟରେ ସିଏ ଚାଲିଲେ ଆଜ୍ଞା। ବାପା ମା ଆମର ପାଞ୍ଚଟି କାମରେ ଆସିବେ ଆଜ୍ଞା, ତା ଚାଲିଲେ ରେକର୍ଡ଼େଡ଼ ଫାଦର। ବାପା ନଥିଲେ ସ୍କୁଲରେ ଆଡ଼ମିସନ୍ ହେବନି, ବାପା ନଥିଲେ ଫଟୋ ଆଇଡ଼େଣ୍ଟି କାର୍ଡ଼ ହେବନି, ବାପାଙ୍କର ନାଁ ନଥିଲେ ଗାଡ଼ି ଘୋଡ଼ା ଘର କିଣିପାରିବା ନାହିଁ, ଏସବୁ ଫୋଟୋ ଲିଷ୍ଟରେ ନାଁ ରହିବ ନାହିଁ, ସବୁ ବାପାଙ୍କ ନାଁ ଆଜ୍ଞା। ଗୋଟେ ଇଞ୍ଚ ବାପାଙ୍କୁ ବଢ଼େଇ ପାରିବେ ନାହିଁ, ହାଫ୍ ସେକେଣ୍ଡ ଆୟୁଷ ବଢ଼େଇ ପାରିବେ ନାହିଁ। ସିଏ ହେଲା ରେକର୍ଡ଼େଡ଼ ଫାଦର, ରିଏଲ୍ ଫାଦର ଇଜ୍ ସମ୍ବଡ଼ି ଏଲ୍ସ, ସିଏ ହେଲେ ଭଗବାନ। ତେଣୁ ଆପଣଙ୍କୁ ସଚେତନ କରିବା ପାଇଁ ଯେଉଁ ଆପଣମାନେ ବୁଝିପାରୁନାହାନ୍ତି, ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ତେଣୁ କର୍ମ କରନ୍ତୁ, କର୍ମ ପାଇଁ ଆପଣ ହିଁ ଉତ୍ତରଦାୟୀ, ଅନ୍ୟ କିଏ ନାହିଁ ଆଜ୍ଞା। କିନ୍ତୁ ଆମକୁ ଖାଇଦେଇଛି ପୋଜିସନ୍ ଆଣ୍ଡ ପୋଜେସନ୍,
ପୋଜିସନ୍ ଆଉ ପୋଜେସନ୍ ତାକୁ ଜୀବ ଛାଡ଼ିବା କଥା, ଆମେ ତାକୁ ଜୀବଦାନ କରୁଛେ। ସେମାନଙ୍କର ଲାଇଫଲେସ୍ ଜୀବନବିହୀନ ଜିନିଷ ଯୋଡ଼ିଏ ଜିନିଷ, ପୋଜିସନ୍ କେଉଁ ଅବସ୍ଥାରେ ଅଛନ୍ତି, ପୋଜେସନ୍ କ'ଣ ଦଖଲ କରିଛନ୍ତି ହବ ଆଜ୍ଞା, ତାକୁ ନେଇ ଅଶାନ୍ତି ସୃଷ୍ଟି। ତେଣୁକରି ଭାଗ୍ୟଫଳ କାର୍ଯ୍ୟକ୍ରମ ମୋର ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କୁ କହିବାର ଯେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେତେବେଳେ ନିଜକୁ କର୍ମ କରୁଛନ୍ତି, ଭାବନ୍ତୁ ଆପଣଙ୍କ ପାଇଁ ଦଣ୍ଡ ଥୁଆ। ସିଏ ଯାହା ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆପଣ ରାମାୟଣ ମହାଭାରତରୁ ଦେଖି ଆସନ୍ତୁ, କର୍ମ ପାଇଁ ଆପଣ ହିଁ ଉତ୍ତରଦାୟୀ। ଏଣୁ ମୁଁ ନିଶ୍ଚିତ ଭାବେ କହିବି, ଆମକୁ କିଏ ଦେଇଦେବ, କିଏ କାହାକୁ ଦେବେନି ଆଜ୍ଞା। ଆପଣ ହିଁ ସ୍ୱାବଲମ୍ବନଶୀଳ, ସରକାରଙ୍କ ଉପରେ ବିଶ୍ୱାସ କରନ୍ତୁ ନା, ସ୍ୱାବଲମ୍ବନଶୀଳ ବୋଲି ଲକ୍ଷ ଲକ୍ଷ ଟଙ୍କା କହିଲେ, କିନ୍ତୁ ବର୍ତ୍ତମାନ ବିଦେଶକୁ ହାତ ପତାଉଛନ୍ତି ଆମକୁ ସାହାଯ୍ୟ କର ବୋଲି। ଡାଲି ଚାଉଳ ଦେବି କହିଲେ ତେଲ କାଠ କିଏ ଦେବ ଆଜ୍ଞା, ଆଉ ସ୍ୱାବଲମ୍ବନଶୀଳ କ'ଣ। ଏଣୁ ଆମେ କିଛି ଦିନ ବାହାର ଲୋକଠୁ ଖାଦ୍ୟ ଖାଇବା ଶକ୍ତି ପାଇଁ, ସବୁଦିନେ ତ ସେ ଖାଦ୍ୟ ଦେବନି, ଆମେ ତ ନିଜେ ଖାଇବା, ନିଜେ ହଜମ କରିବା, ଯାହା ଖାଇବା ଆମର ପାଟି ପର୍ଯ୍ୟନ୍ତ ଅଧିକାର ଅଛି। ପାଟି ଭିତରେ ପଶିଗଲା ପରେ ସେ ଖାଦ୍ୟ କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜାକୁ ଯିବ, ଆମ ନିର୍ଦ୍ଦେଶରେ ଯିବ ନାହିଁ ଆଜ୍ଞା। ତେଣୁକରି ଆମକୁ ଶକ୍ତି ଆମ ଭିତରେ ସଞ୍ଚୟ, ଭଗବାନ ଜୀବଦାନ କଲାପରେ ଶକ୍ତି ଦେଇଛନ୍ତି, ସେହି ଶକ୍ତି ଉପରେ ଆମେ ଆତ୍ମବିଶ୍ୱାସ କରିବା, ସେହି ନିଶ୍ୱାସ ପ୍ରଶ୍ୱାସ ଉପରେ ବିଶ୍ୱାସ କରିବା। ଏଇ ଅକ୍ସିଜେନ୍ ବାହାରଠୁ ନେଇକି ଲାଭ ନାହିଁ ଆଜ୍ଞା, ଇଏ ବେଶୀ ଦିନ ଯିବ ନାହିଁ। ନିଶ୍ୱାସ ବିଶ୍ୱାସରୁ ଆପଣଙ୍କର ମୁଁ କହିବି ବହୁମାତ୍ରାରେ ଆମେ ହୃଦୟଙ୍ଗମ କରିବା କଥା ଯେ ନିଶ୍ୱାସ ବିଶ୍ୱାସ ଠାରୁ ଅବିଶ୍ୱାସ ଅନ୍ଧବିଶ୍ୱାସ ସୃଷ୍ଟି। ଏଣୁ ଆପଣମାନଙ୍କୁ ସଚେତନ କରିବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତୁ, ନିଜ ନିଶ୍ୱାସ ପ୍ରଶ୍ୱାସରେ ପରିଚାଳିତ ହେବା ପାଇଁ ଆଜି ସଂକଳ୍ପ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ସହାୟକ ହେବେ ନାହିଁ, ସମସ୍ତେ ଆହା ଚୁଚୁ କରିବେ, କାହା ବଥା କିଏ ନେବ ନାହିଁ। ଏଣୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ ଆମେ ଆପଣଙ୍କୁ ସଚେତନ କରୁଛୁ। ଆଜିର ଦିନକୁ ଯଦି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ମେଷ ରାଶି ଶାରୀରିକ ସୁସ୍ଥତା ଅନୁଭବ କରିବେ, ଗୃହରେ ଶାନ୍ତିର ଲହରୀ ଖେଳିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଅର୍ଥ ସମର୍ଥର କାରଣ ହେବ, ବିଭିନ୍ନ ଅଦାଲତରେ ବିଚାରାଧାନ ଥିବା ମାଲି ମକଦ୍ଦମା ଅନଲାଇନ୍ ଆପଣଙ୍କ ସପକ୍ଷରେ ଆଦେଶ ଆସିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ଆର୍ଥିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ଯେଉଁ ନକ୍ଷତ୍ର ହେଉ ନା ଆଜ୍ଞା, 3/2 କୃତିକା ବୃଷ ହେଉ, 4/2 ରୋହିଣୀ ବୃଷ ହେଉ, 5/2 ନକ୍ଷତ୍ରଟା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରିବା ପାଇଁ ଡାକ୍ତର ପାଖରେ ରୋଗ ପରୀକ୍ଷା କଲେ, ଚିକିତ୍ସା କଲେ, ଉପଶମ ପାଇଁ ସେ ଔଷଧ ଲେଖିଲେ, ଆମର ଜାଣିବା କ'ଣ ଦରକାର, ସେ ଔଷଧ କେଉଁ କମ୍ବିନେସନରେ ହେଇଛି, କେଉଁ କମ୍ପାନୀ ତିଆରି ହେଇଛି, ଆପଣ ଟ୍ୟାବଲେଟ୍ ହେଉ, କ୍ୟାପ୍ସୁଲ ହେଉ, ଲିକ୍ୱିଡ଼ ହେଉ, ରୋଗ ଭଲ ହେବ କି ନାହିଁ। ନକ୍ଷତ୍ର ଯାଉ ନା କାହିଁକି, ରାଶି ତ ଗୋଟିଏ, ବୃଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ଏପରିକି ରାଜନୀତି କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ଆଜ୍ଞା, ଯେଉଁ ନକ୍ଷତ୍ର ହେଉ ନା କାହିଁକି, 2 ମାନୁଛି ଆଜ୍ଞା, ଆପଣ ସକାରାତ୍ମକ କୁହନ୍ତୁ, ନକାରାତ୍ମକ ମୋର କହିବାର ବି ପଜିଟିଭ, ଆପଣ କହିବେ ଆଜ୍ଞା ପଜିଟିଭ କହିଲେ କରୋନା କହିବେ, ଆଜ୍ଞା କରୋନା କେତେ ଦିନ ଆଜ୍ଞା, କରୋନା ଉପରେ ଆପଣ ବିଶ୍ୱାସ କରୁଛନ୍ତି, ସବୁ ବିପଦଗାମୀ। ଆପଣ ଜାଣିଥିଲେ ଆଗ ମୋବାଇଲ ଧରିକିରି ଯଦି ସ୍କୁଲକୁ ଯିବେ, ପିଲାମାନେ ଯିବେ, ବାପା ଅଭିଭାବକ ଯିବେ, ଆପଣଙ୍କୁ ବାହାର କରି ଦିଆଯାଉଥିଲା, ଅଭଦ୍ର ବୋଲି କୁହାଯାଉଥିଲା, ବର୍ତ୍ତମାନ ଆମନ୍ତ୍ରଣ କରୁଛନ୍ତି ଆଜ୍ଞା, ମୋବାଇଲରେ ଅନଲାଇନ୍ରେ ପାଠ ହେବ, ଅନଲାଇନ୍ରେ ଏକ୍ଜାମିନେସନ୍ ହେବ, ମୋବାଇଲର ଆବଶ୍ୟକତା ପଳେଇ ଆସିଲା, ପରିସ୍ଥିତି ବଦଳୁଛି। ମ୍ୟାନ୍ କେନଟ୍ କ୍ରିଏଟ୍ ଦି ସର୍କମଷ୍ଟାନ୍ସେସ୍, ସର୍କମଷ୍ଟାନ୍ସେସ୍ କ୍ରିଏଟ୍ ଦ ମ୍ୟାନ୍, ମନୁଷ୍ୟ ପରିସ୍ଥିତି ବଦଳେନି, ପରିସ୍ଥିତି ମନୁଷ୍ୟକୁ ବସାଏ। ବଟ୍ ମେଟ୍ରୋଲିଷ୍ଟ ୱାର୍ଲଡ଼ରେ ଚେଞ୍ଜ ଇଜ୍ ପରମାନେଣ୍ଟ, ବଟ୍ ଚେଞ୍ଜ କେନଟ୍ ବି ଚେଞ୍ଜ, ପରିବର୍ତ୍ତନର ପରିବର୍ତ୍ତନ କେତେ ଦିନ ଚାଲିବ ଆଜ୍ଞା, କେତେ ଦିନ ଚାଲିବ।
ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆପଣ ଭୟଭୀତ ହୁଅନ୍ତୁ ନା କରୋନା କୋଭିଡ୍ ପାଇଁ, ପ୍ରଭୁଙ୍କ ଆଦେଶରୁ ଆକାଶ ଛୁଆ ଦରଦାମ ସ୍କାଇ ରକିଂ ପ୍ରାଇସ୍ ରାଇଜ୍ ପାଇଁ ହୁଏତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଭଗବାନ ପରିସ୍ଥିତି ସୃଷ୍ଟି କରୁଛି। ଆଜ୍ଞା, 500 5000 ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ 50 ଲୋକରେ ସରିବ। ଆପଣ ବିବାହ ପାଇଁ, ବ୍ରତ ପାଇଁ, ଗୃହ ପ୍ରତିଷ୍ଠା ପାଇଁ ଭୋଜି କରୁଛନ୍ତି ନା ଭୋଜି ହେଉଛି ବୋଲି ବିବାହ ବ୍ରତ କରୁଛନ୍ତି? ଆମର ଦରକାର, ଆମର କାର୍ଯ୍ୟ ସମ୍ପାଦନ ହେବାକୁ ପଡ଼ିବ। ଆଭିଜାତ୍ୟ ନାହିଁ ଆଜ୍ଞା, କାହିଁକି ଆଭିଜାତ୍ୟ ଦେଖିବେ? ଆପଣଙ୍କର ଅଛି କ'ଣ ଆଭିଜା? ଏ ପୋଜିସନ୍ ପୋଜେସନ୍କୁ ଜୀବନ ଜୀବଦାନ ଆପଣ କରନ୍ତୁ ନା, କାହିଁକି ନା ଅର୍ଥ ଅନର୍ଥ ଆମର ପରିବାର ଠାରୁ ଆମକୁ ଦୂରେଇ ଦେଇଛି। ଏ ପୋଜିସନ୍ ପୋଜେସନ୍, ଆପଣ ଯେତେବେଳେ କ୍ଷମତାଶୀଳ ଭୋଟ୍ରେ ଜିତିବେ ବା କୌଣସି ପ୍ରକାର IAS ଅଫିସର ହେବେ ବା କୌଣସି ଡିପାର୍ଟମେଣ୍ଟର ସମ୍ପାଦକ ହେବେ, ଚିଫ୍ ସେକ୍ରେଟେରୀ ହେବେ, ଆପଣ ଯେତେବେଳେ ସିଂହାସନରେ ବସୁଛନ୍ତି ଆପଣ କେତେ ଗାମ୍ଭୀର୍ଯ୍ୟ ଭାବରେ କହୁଛନ୍ତି, ହଁ ଯାହା ହଉ ମୋତେ ଆଜି କ୍ଷମତା ମିଳିଲା। କିନ୍ତୁ ଚୌକି କ'ଣ କହୁଛି ଜାଣୁଛି? ଏମିତି ତମ ପରି 100 ଲୋକକୁ ଦେଖିଲେଣି, ତମେ ହେଲ 101। ଏଣୁ ଉଦ୍ବାର୍ଯ୍ୟ ଅହଙ୍କାର ସ୍ଥାନ ନାହିଁ। ଜଗନ୍ନାଥଙ୍କୁ ଯାଇ ଦେଖନ୍ତୁ, ମସ୍ତକରେ ଦୁବ ରଖିଛନ୍ତି, ଅହଙ୍କାର ତାଙ୍କ ପାଖରେ ସ୍ଥାନ ପାଇବ ନାହିଁ। ଏଣୁ ଶରଣାପନ୍ନ ସମର୍ପଣ ଭାବରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ଏଣୁକରି ପୋଜିସନ୍ ପୋଜେସନ୍ ସ୍ଥାୟୀ ନୁହଁ ଆଜ୍ଞା, ତା'ର ସମସ୍ୟାର ସମାଧାନର ସୂତ୍ର ବି ସେ ନୁହଁ। ମାନେ ଆପଣଙ୍କର ଶରଣାପନ୍ନ ଭାବ, ସମର୍ପଣ ଭାବ ନିଶ୍ଚିତ ଭାବେ ଆପଣଙ୍କୁ ଦୂରକୁ ନେବ। ଏଣୁ କରୋନା କୋଭିଡ୍ ପାଇଁ ଡରିବେ ନାହିଁ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପଞ୍ଜିକାରେ ଆପଣଙ୍କର 55 ବିବାହ ଯୋଗ ରହିଛି, 17/7/2021 ବାହୁଡ଼ା ପର୍ଯ୍ୟନ୍ତ ଯୋଗ ରହିଛି। ପୁଣି ମାର୍ଗଶିର ମାସ 17/11/2021 ଠାରୁ 17/12/2021 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି, ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଭୟଭୀତ ହେବାର ନାହିଁ। ଭଗବାନ ଆପଣଙ୍କ ସୁବିଧା ସହ, ଆପଣ ତ ଆଭିଜାତ୍ୟ ଦେଖାଉଛନ୍ତି, କାହିଁକି ଦେଖେଇବେ, କେତେ ଦିନ ଦେଖେଇବେ ତା'ର କିଛି ଆବଶ୍ୟକତା ନାହିଁ। ଏଣୁ ମିଥୁନ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଜିର ଦିନଟି ଭଲ ଥିବା ଯୋଗୁଁ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। କର୍କଟ ରାଶି, କର୍କଶ ପରି ସ୍ୱଭାବଯୁକ୍ତ ହେବେ, କିଏ ହେଉନି ଆଜ୍ଞା? କାହିଁକି ଗୋଟେ ଛାତିରେ ହାତ ରଖି ଜଣେ କହୁ ଯେ ମୁଁ କ୍ରୋଧ କରୁନଥିଲି, କ୍ରୋଧ କରିବି ନାହିଁ, ସଂକଳ୍ପ କରନ୍ତୁ କ୍ରୋଧ କ୍ରୋଧାନ୍ୱିତ ହେବି ନାହିଁ ବୋଲି। ଇଏ ଆଜ୍ଞା ପରିସ୍ଥିତି, ପରିସ୍ଥିତି ପରିବେଶ ମନୁଷ୍ୟକୁ କରିଦିଏ, କିନ୍ତୁ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କଲେ ଭଗବାନ କ୍ଷମା ଦେବେ ନାହିଁ। ଗୋଡ଼ ବାଜିଗଲା, ଶାସ୍ତ୍ର କହିଲା, ବିଷ୍ଣୁ କହିବା, ଆରେ ଗୋଡ଼ ବାଜିଲେ ବିଷ୍ଣୁ କହିଲେ ହେଉଛି ଅଣ୍ଟାକୁ ନାତ ପକାଇ ବିଷ୍ଣୁ କହିବେ ଆଜ୍ଞା? ମାର୍କେଟରେ ଇରେଜର୍ ମିଳୁଛି, ଭୁଲ କଲେ ଲିଭେଇବା ପାଇଁ ଇରେଜର୍ ମିଳୁଛି ବୋଲି ଭୁଲ କରିବେ? ଗୋଟେ କର୍କଟ ରାଶି ବେଳେବେଳେ ହେଇଯାଏ କ୍ରୋଧାନ୍ୱିତ, କିନ୍ତୁ ନିୟନ୍ତ୍ରଣ ରକ୍ଷଣ ଲକ୍ଷଣ ରେଖା ଅତିକ୍ରମ କରିବା ଉଚିତ ନୁହଁ। କିନ୍ତୁ ଏଇ ଦୃଷ୍ଟିକୋଣରୁ ମୁଁ ଯଦି କହିବି, ଯେଉଁ ନକ୍ଷତ୍ର ହେଉନା କାହିଁକି କର୍କଟ ରାଶି ବ୍ୟକ୍ତିବିଶେଷମାନେ ଦୂରଦୃଷ୍ଟି ସମ୍ପନ୍ନ, ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆଶା ଆକାଂକ୍ଷାକୁ ବାସ୍ତବ ରୂପରେଖ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସ୍ୱଳ୍ପ ସମୟରେ ସମାଧାନ କରି ବା ସମ୍ପାଦନ କରି ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଯେଉଁ ନକ୍ଷତ୍ର ହେଉ ନାହିଁ, ସିଂହ ନା ଆପଣ ବୁଝୁଛନ୍ତି, ଲାୟନ୍ ନିଡ଼୍ସ ନୋ ଇଣ୍ଟ୍ରୋଡକ୍ସନ୍, କିନ୍ତୁ ବିଭିନ୍ନ ପ୍ରକାର ସିଂହ ଅଛନ୍ତି, ବଣରେ ବୁଲିବା ସିଂହ ଅଛନ୍ତି, ଜନ୍ତା ଭିତରେ ଥିବା ସିଂହ ଅଛି, ପୋଷା ସିଂହ ଅଛି, ସବୁ ସିଂହଙ୍କର ତ ଚରିତ୍ର ଗୋଟେ ନୁହଁ। କିନ୍ତୁ ସିଂହ ରାଶିରେ ବି ଖରାପ, ଆଗ ଭଲ ଥିଲା, ମଝିରେ ଖରାପ ଆସିଥିଲା, ବର୍ତ୍ତମାନ 5/4 ଯେତେବେଳେ ବୃହସ୍ପତି ବକ କୁମ୍ଭ ରାଶିକୁ ସଞ୍ଚାର କଲେ ସପ୍ତମ ପୁରୁଷ, ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘରେ ରହିଯାଇଥିବା ପୁଅ ଝିଅ ରକ୍ତ ସମ୍ପର୍କୀୟମାନଙ୍କର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁ ଜୀବନସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଳୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟମୂଳକ ହେବ,
ତା ତଳ ଶ୍ଳୋକ 415 କୁହାଯାଇଛି, ରାଜଯୋଟ କହିଲେ ନାଗନାଡ଼ି ଦୋଷ, ନରରାକ୍ଷାସ ଦୋଷ, ଗଡ଼ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ସ୍ଥିତି ସୁଦୃଢ଼ ରହିବ, ଆଶା ବାସ୍ତବତାରେ ପରିଣତ ହେବ। ଶତ୍ରୁତା ମାନେ ଶତ୍ରୁମାନେ ପରିସ୍ଥିତିରେ ପଡ଼ି ମିତ୍ରତାର ହାତ ବଢ଼ାଇବେ। ଏଣୁ ଅହଂକାର କରିବେ ନାହିଁ, ମାପି ଜୁପି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। କନ୍ୟା ରାଶି ଆଜ୍ଞା, ଯେଉଁ ନକ୍ଷତ୍ର ହଉ ନା କାହିଁକି, 2 ବର୍ଷ ଖରାପ ଥିଲା, 20-11 ଭଲ ଆସିଲା, ପୁଣି 5-4 ପରିସ୍ଥିତି ବଦଳିଗଲା। ଭୟଭୀତ କରୁନି, କାହିଁକି ମୁଁ କିଏ ଆଜ୍ଞା, ମୁଁ ବି ଆପଣଙ୍କ ପରି ଜଣେ ସାଧାରଣ ମଣିଷ ଆଜ୍ଞା। ବୃହସ୍ପତି ଚଳନ ହେଲା ହେବେ ଆଜ୍ଞା, ଗୋଟେ ଘରକୁ 13 ମାସ, ଶନି 2 ବର୍ଷ 6 ମାସ, ରାହୁ କେତୁ 1.5 ବର୍ଷ ଚଳନ ହେବେ ଆଜ୍ଞା। ଏଥିରେ ଭାବିବାରେ କ'ଣ ଅଛି, ନିର୍ବାଚନ ଆସୁଛି, ଭୋଟ ହେଉଛି, ଲୋକେ ବିଭିନ୍ନ ପ୍ରକାର ସମାଲୋଚନା କରୁଛନ୍ତି ଆଜ୍ଞା, ଆର୍ଥିକ ସ୍ଥିତି ଆଜ୍ଞା, କ୍ଷମତାର ଲୋଭ ପଡ଼ି ସେ ଦଳ ବଦଳେଇ ଦେଉଛି। ମୁଁ ପଚାରିଲି ଆଜ୍ଞା, ଦଳ ବଦଳେଇବା କଥା ଯେଉଁ ଗ୍ରହମାନଙ୍କ ସ୍ଥିତି ମୁଁ କହୁଛି, କ'ଣ ଅସୁବିଧା ହେଲା ନା ଆଜ୍ଞା? ଦଳ ବଦଳ ଏମାନଙ୍କର କିଛି ନା ମାନେ ସ୍ୱାର୍ଥ ପାଇଁ ପଳାଉଛନ୍ତି, କିଛି ନୀତି ନିୟମ ନାହିଁ, ବଦଳେଇବାଟା ଭୁଲ କି ବୋଲି ପଚାରିଲି ନା ଖରାପ ନାହିଁ। ଆପଣଙ୍କୁ ମୁଁ ଚାହୁଁଛି ବଦଳେଇବା ମତ ପରିବର୍ତ୍ତନ କଥା ଯେଉଁ କହିଲେ, ଗଲାଥର ଯେଉଁମାନେ ଯେଉଁ ଦଳ ଯେଉଁ ଚିହ୍ନକୁ ଭୋଟ୍ ଦେଇଥିଲେ, ଏଥର ଆପଣଙ୍କ ଚିହ୍ନରେ ଭୋଟ୍ ଦେବା ପାଇଁ ଆପଣ ଆବେଦନ କରୁଛନ୍ତି ନା ନାହିଁ? ଯଦି ଜନସାଧାରଣ ମତ ପରିବର୍ତ୍ତନ କଲେ ତାହା ସ୍ୱାଗତ ଯୋଗ୍ୟ, ନେତାମାନେ ତାଙ୍କର ଦଳ ପରିବର୍ତ୍ତନ କଲେ ଅପରାଧ କେଉଁଠୁ ଆସିଲା? ତେଣୁ ଆପଣଙ୍କର ଚିନ୍ତାଧାରା ପରିପକ୍ୱ ହେବାକୁ ପଡ଼ିବ, ପ୍ରଗତିଶୀଳ ହେବାକୁ ପଡ଼ିବ। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି ମୁଁ ନିଶ୍ଚିତ ଭାବରେ, ମତ ପରିବର୍ତ୍ତନ କଲେ ମଧ୍ୟ ନିଜର ପାରିବାରିକ ଅଭିବୃଦ୍ଧି, ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଦେହ ସୁସ୍ଥ ରହିବ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବ୍ୟାଲାନ୍ସ ଅଫ୍ କନ୍ଭିନିଏନ୍ସ ମେଣ୍ଟେନ୍ କରିବେ, ଆଶା ବାସ୍ତବତାରେ ପରିଣତ ହେବ, ଦୂରଦୃଷ୍ଟି ସମ୍ପନ୍ନ ହୋଇ କିଛି ଭୂ ସମ୍ପତ୍ତି କ୍ରୟ କରିବେ। ରେଭିନ୍ୟୁ ଅଥରିଟି ଆଉ ଆପଣଙ୍କର ପାରିବାରିକ ଉପଦେଷ୍ଟା ଲୋକଙ୍କୁ ସାଙ୍ଗରେ ନେଇ ଫର୍ମ ହାଉସ୍ ପାଇଁ ଜମି କ୍ରୟ କରିବା ସକାଶେ ସ୍ପଟ୍ ବ୍ରିଜ୍ରେ ଯିବା ସଙ୍ଗେ ସଙ୍ଗେ ସବରିଷ୍ଟ ଅଫିସରେ 30 ବର୍ଷର ଇନକମରେନ୍ସ ସାର୍ଟିଫିକେଟ୍ କାଢ଼ି ଚୁକ୍ତିନାମା କରି ପଞ୍ଜୀକରଣ କରିବା ପାଇଁ ତାରିଖ ବି ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା, ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ଆପଣଙ୍କର ଭାବି ବିଚାରି ନ ପଡ଼ି ଅହଂକାର ଆପଣଙ୍କୁ ଖାଇଲା। ମନେ ରଖନ୍ତୁ ଆଜ୍ଞା, କ୍ଷମା କରିବେ। ବିଛା ରାଶି 16x8 ବିଶାଖା ବିଛା, 17x8 ଅନୁରାଧା ବିଛା, 18x8 ଜ୍ୟେଷ୍ଠ, ଏମାନଙ୍କର ଅହଂକାର ଅତ୍ୟନ୍ତ ଆଜ୍ଞା। ଅହଙ୍କାର ଆଜ୍ଞା ଆପଣଙ୍କର ଗୋଟିଏ ଜୀବ ଆଜ୍ଞା, ସିଏ ସବୁ ପ୍ରକାର ଜିନିଷ। ଇଫ୍ ୟୁ କଣ୍ଟ୍ରୋଲ ୟୋର୍ ଟଙ୍ଗ୍, ଏଭ୍ରିଥିଙ୍ଗ୍ ୱିଲ୍ ବି କଣ୍ଟ୍ରୋଲ। ଇଫ୍ ୟୁ କଣ୍ଟ୍ରୋଲ ୟୋର୍ ଡାଏଟ୍, ଏଭ୍ରିଥିଙ୍ଗ୍ ୱିଲ୍ ବି କଣ୍ଟ୍ରୋଲ। କିନ୍ତୁ ଆପଣମାନେ ନିୟନ୍ତ୍ରଣ ବାହାରେ, କାହିଁକି କହିଲି ବିଛା ରାଶି ପାଇଁ ଔଦ୍ଧତ୍ୟ ଅହଙ୍କାର ଆପଣଙ୍କୁ ନିମ୍ନଗାମୀ କରିଦିଏ। ଜନ୍ମବଳକୁ ମୁଁ ଗୋଟେ ଉଦାହରଣ ଦେଉଛି, କାଳେ ମୋର ଗବେଷଣା ଭୁଲ କି ଠିକ୍ ଆପଣମାନେ ତାକୁ ମୂଲ୍ୟାଙ୍କନ କରିବେ। ଜନ୍ମବଳକୁ ଦାନ୍ତ ନଥିଲା, ଦାନ୍ତ ଥାଇ ଜନ୍ମ ହେଲେ ମାଆ ତଣ୍ଟି ଚିପିଦେବ ଅସୁର ପିଲା ଜନ୍ମ ହେଲା ବୋଲି, ଜନ୍ମବେଳକୁ ଜୀବ ଥିଲା, ମଲାବେଳେ ଜୀବ ରହିବ, ସେଇ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ଦାନ୍ତ ନଥିଲା ରହିବ ନାହିଁ, ଦାନ୍ତ ଗୋଟେ ପରିଣତ ବୟସ 77 ବର୍ଷ ହେଲେ ନିଶ୍ଚିତ ଭାବେ ଗୋଟାଏ ଦାନ୍ତ ପଡ଼ିବ। ଦାନ୍ତ ନଥିଲା, ନଥିବା ଦାନ୍ତକୁ ପରିବେଷ୍ଟନ ଭିତରେ ଥିବା ଜୀବ ଡରିକିରି ଅଛି। ସରକାରଙ୍କର କ୍ଷମତା କୁହନ୍ତୁ, ସଂଖ୍ୟାଗରିଷ୍ଠ କୁହନ୍ତୁ, ନାଗରିକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ତଥାପି ଶୃଙ୍ଖଳା ମାନିଲେ ମଧ୍ୟ ସେଇ ଜୀବ ଜାଣିଛି ଦାନ୍ତ ରହିବ ନାହିଁ, ଦାନ୍ତରେ ମଇଳା ଲାଗିଲେ ବି ସେ ସଫା କରେ। ଏ ସଫା କଲେ ସୁଦ୍ଧା ଏଇ ଔଦ୍ଧତ୍ୟ ଅହଙ୍କାର ସଂଖ୍ୟାଗରିଷ୍ଠର ସରକାର ମଧ୍ୟ ସୁବିଧା ଦେଇକି ଦାନ୍ତକୁ କାମୁଡ଼ି ଦିଅନ୍ତି, ଦାନ୍ତ ଦ୍ୱାରା ଜୀବକୁ କାମୁଡ଼ି ଦିଅନ୍ତି। ଏଣୁ ଶୃଙ୍ଖଳା ମାନିଲେ ମଧ୍ୟ ଆପଣମାନେ ଲକ୍ଡାଉନ୍ ସଟ୍ଡାଉନ୍ ଭିତରେ ତାଙ୍କୁ ଆଘାତ ପ୍ରାପ୍ତ କରନ୍ତି, ଦଣ୍ଡ ଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଦାନ୍ତ ନଥିଲା ରହିବ ନାହିଁ, ଜୀବ ଥିଲା ରହିବ, କାହିଁକିନା ଦାନ୍ତ ହେଲା ଔଦ୍ଧତ୍ୟ ଅହଙ୍କାର ଗର୍ବର ନମୁନା, ଜୀବ ହେଲା ଶାନ୍ତ ସରଳ ନମୁନା। କେତେ ଦିନ ରହିବ ଆଜ୍ଞା, କେତେ ଦିନ ଚିରଭଙ୍ଗର ସଂସାର। ଏଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ
ଅଳ୍ପ ସମୟ ପାଇଁ କ୍ଷମତାକୁ ଆସିଥିବା ବ୍ୟକ୍ତିବିଶେଷମାନେ ନିଜକୁ ନିୟନ୍ତ୍ରଣାଧୀନ କରନ୍ତୁ। ପରିବାରରେ ଯେମାନେ ଗୃହ ପରିଚାଳନା କରୁଛନ୍ତି, କାର୍ଯ୍ୟାଳୟରେ ଯେମାନେ ମୁଖ୍ୟ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ସରଳତା ଜୀବନଯାପନ ଅତିବାହିତ କରନ୍ତୁ। ଆଜି ହିଁ ସଂକଳ୍ପ ନିଅନ୍ତୁ। ସଂକଳ୍ପର ଅନ୍ୟ ପ୍ରକାର ବିକଳ୍ପ ନାହିଁ। ଆପଣଙ୍କ ଯଦି ନିଜର ଚରିତ୍ର ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାରରୁ ସଂଶୋଧନ ଆଣିବେ, ତାହେଲେ ସମସ୍ତଙ୍କର ଜନପ୍ରିୟ ହେବେ, ନଥିଲେ ନିମ୍ନଗାମୀ ହେବା ସୁନିଶ୍ଚିତ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟସ୍ତୋତ୍ର ବହିକୁ ପଠନ କରନ୍ତୁ। ଧନୁରାଶି 28x9 ମୂଳା ଧନୁ, 20x9 ପୂର୍ବଷଡ଼ା ଧନୁ, 21x9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ଏକମତ, ସରଳତା, ନିରବତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳତା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ତୃତୀୟ, ସପ୍ତମ, ଦଶମ ଅଶୁଭ ଦୃଷ୍ଟି, ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି, ତୁମ୍ଭଠାରୁ କ୍ଷମତା ଯେଉଁମାନେ ପାଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କଟୁ ସମାଲୋଚନା କରିବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ଚରିତ୍ର ସଂହାର କରିବେ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ କରି ଆପଣଙ୍କ ବିରୁଦ୍ଧରେ କୁଚ୍ଛା ରଟନା କରିବେ, କିନ୍ତୁ ଭୟଭୀତ ହେବେ ନାହିଁ। ଆଜ୍ଞା, ଭଗବାନ ହେଉଛନ୍ତି ନ୍ୟାୟର ପ୍ରତୀକ। ଧନୁରାଶି ପାଇଁ ଭଲ ସମୟ ଆସିବ 14/11/2021 ପରେ, ଯେତେବେଳେ ବୃହସ୍ପତି ପୁଣି କୁମ୍ଭ ରାଶିରୁ ମକର ରାଶିକୁ ସଞ୍ଚାର କରିବେ, ଦ୍ୱିତୀୟ ବୃହସ୍ପତି ହେବେ। ଏଣୁ ଏହି ସମୟ ସୀମା ପର୍ଯ୍ୟନ୍ତ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ମୋର ବିନୀତ ଅନୁରୋଧ, ଯାହାକୁ ଆପଣ ବନ୍ଧୁ ବୋଲି ଭାବୁଛନ୍ତି, ଯାହା ସହିତ ଅନ୍ତରଙ୍ଗ ସୃଷ୍ଟି କରିଛନ୍ତି, ସତର୍କତା ଅବଲମ୍ବନ କରିବେ। କାରଣ ଯେଉଁମାନଙ୍କର କଥା ସରଳ ସେମାନଙ୍କର ପେଟ ଗରଳ, କାମ ଜଟିଳ ଆପଣଙ୍କୁ କରିବେ ଟଳମଳ। ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇଯାଇଥିବେ, ସେମାନେ ନିଜେ ହୋଇଯିବେ ଅଚଳ। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଦିନଟାକୁ ଅତିବାହିତ କରନ୍ତୁ। ମକର ରାଶି ଅତ୍ୟନ୍ତ ଶୁଭ, ଓକିଲାତି କରୁନି ଆଜ୍ଞା, ଏକାଡେମିକ୍ ଡିସ୍କସନ୍, ଯେହେତୁ କି ମକର ରାଶି ପାଇଁ ଶନି ନିଜ ଘରେ, ଦ୍ୱିତୀୟ ଧନ କୁଟୁମ୍ବ ବାକ୍ ଶକ୍ତି ସ୍ଥାନରେ ବୃହସ୍ପତି ଅବସ୍ଥାନ, ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଭୂସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ, ରାଜନୀତି କ୍ଷେତ୍ରରେ, ସାଂଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଥିବା ଯୋଗୁଁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଚେୟାରମ୍ୟାନ୍ ଭାବରେ ମଧ୍ୟ ଆପଣ ଅଧିଷ୍ଠିତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ସରଳତା ହେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ସବୁ ଭଲ ଗୁଣ ଅଛି, କିନ୍ତୁ ସନ୍ଦେହୀ, ସତ କେବେ ଲାଗେ ଅବାସ୍ତବ, ତ ମିଛ କେବେ ଲାଗେ ବାସ୍ତବ, ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ, ଆଜି ନହେଲେ କାଲି ଧରା ପଡ଼ିବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହୋଇ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପୂର୍ଣ୍ଣାଙ୍ଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓଁ ଐଁ ହ୍ରୀଁ ଶ୍ରୀଁ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା ସ୍ୱାହା, ଫଳରେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବ। ଶେଷ ରାଶି ଆଜ୍ଞା ମୀନ ରାଶି, ଯେଉଁ ନକ୍ଷତ୍ର 25x12 ପୂର୍ବଭାଦ୍ରପଦ ମୀନ, ଜନ୍ମବେଳକୁ ବୃହସ୍ପତି, 26x12 ଉତ୍ତର ଭାଦ୍ରପଦ ମୀନ, ଜନ୍ମବେଳକୁ ଶନି, 27x12 ରେବତୀ ମୀନ, ଜନ୍ମବେଳକୁ ଅତ୍ୟନ୍ତ ଶୁଭ। କାହିଁକି କହିଲି, ଯୁକ୍ତିସଙ୍ଗତ, ମୀନ ରାଶି ଗ୍ରହ ଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଘରକୁ ଜୋର ଦିଆଯାଇଛି। ଏକାଦଶ ଗ୍ରହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଡିଜାୟର୍ସ, ପ୍ରଫିଟ୍, ଲାଭ। ଗ୍ରହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାର ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କର୍ମକ୍ଷେତ୍ରରେ ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପଦୋନ୍ନତିର ରାସ୍ତା ମଧ୍ୟ ସରଳ ସୁଗମ ହେବ।
ବହୁଦିନର ଆଶାକାଂକ୍ଷା ମନପସନ୍ଦର ବାସଗୃହ ମନପସନ୍ଦର ସ୍ଥାନରେ ନିକଟସ୍ଥ ରକ୍ତ ସମ୍ପର୍କୀୟଙ୍କ ପାଖରେ କ୍ରୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ, ଅଗ୍ରିମ ଟଙ୍କା ପୈଠ ଦେବେ, ଜ୍ୟୋତିର୍ବିଦ୍ କିମ୍ବା ପାରିବାରିକ ଉପଦେଷ୍ଟାଙ୍କ ସହିତ ବିଚାର ବିମର୍ଶ କରି ପଞ୍ଜୀକରଣ କରିବାର ମଧ୍ୟ ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ବୈବାହିକ ଜୀବନ ଅତିବାହିତ କଲେ, ବର୍ତ୍ତମାନ ହୃଦୟଙ୍ଗମ କଲେ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତି ପାଇବାର ବା ଜନକ ଜନନୀ ହେବାର ସୂଚନା ମଧ୍ୟ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ ଠିକଣା ରାଶି ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ, ଭାଗ୍ୟଫଳ କେ ନ୍ୟୁଜ୍ ପ୍ଲଟ୍ ନମ୍ବର 187 N/2 IRC ଭିଲେଜ ନୟାପଲ୍ଲି ଭୁବନେଶ୍ୱର 15। ଇଏ ଥିଲା 12 ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି, ବର୍ତ୍ତମାନ ତ ସମୟ ହୋଇଯାଇଛି, ବିଦା ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ TV ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।